ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଉତ୍ତର ମୁମ୍ବାଇ। ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ଗୋଆ। ଭାରତର ସବୁଠୁ ସୁନ୍ଦର ରାଜ୍ୟର ନାମ କ'ଣ? ଉତ୍ତର କେରଳ। ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି? ଉତ୍ତର 28ଟି। ବର୍ତ୍ତମାନ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର 8ଟି। ଭାରତର ସବୁଠୁ ଲମ୍ବା ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଭାରତର ସବୁଠୁ ଚଉଡ଼ା ନଦୀର ନାମ କ'ଣ? ଉତ୍ତର ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠୁ ଲମ୍ବା ନଦୀବନ୍ଧର ନାମ କ'ଣ? ଉତ୍ତର ହୀରାକୁଦ ନଦୀବନ୍ଧ। ଭାରତର ସବୁଠୁ ଲମ୍ବା ସୁଡ଼ଙ୍ଗର ନାମ କ'ଣ? ଉତ୍ତର ଚେନ୍ନାଇ ନୈସାରୀ ସୁଡ଼ଙ୍ଗ। ଭାରତର ସବୁଠୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଉତ୍ତର ଷ୍ଟାଚ୍ୟୁ ଅଫ୍ ୟୁନିଟି। ଭାରତର ସବୁଠୁ ଲମ୍ବା ପର୍ବତର ନାମ କ'ଣ? ଉତ୍ତର ହିମାଳୟ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? ଉତ୍ତର ମୁମ୍ବାଇ। ଏସିଆ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର କମଲଜିତ ସିନ୍ଧୁ। ଏଭରେଷ୍ଟ ଶୃଙ୍ଗ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ବଚେନ୍ଦ୍ରୀ ପାଲ। ଭାରତର ପ୍ରଥମ ମହିଳା IPS ଅଫିସର କିଏ? ଉତ୍ତର କିରଣ ବେଦୀ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ବିଚାରପତି କିଏ? ଉତ୍ତର ଫତିମା ବିବି। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ଲର୍ଡ ମାଉଣ୍ଟ ବେଟେନ। ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ରାଜଗୋପାଳଚାରୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବନିଥିଲେ? ଉତ୍ତର 15 ଅଗଷ୍ଟ 1947। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଉତ୍ତର ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ରାକେଶ ଶର୍ମା। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ରାଜା ହରିଶ୍ଚନ୍ଦ୍ର। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର କିଶନ କହ୍ନୈୟା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏହିପରି ଭିଡ଼ିଓ ଗୁଡ଼ିକ ନିୟମିତ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।